ଚାଲିଛି ଆଉ ସେଇଥିରେ ଆମେ ଯେତିକି ପାରୁଛୁ ସେତିକି ଲୋକ ପାର ଉଦ୍ଧାର କରୁଛୁ ଆଉ ଏମିତି ତ ଘଟଣା ଆଉ କ'ଣ କେବେ କେବେ ଚାଲୁଛି? କେବଳ ଏଇ ପଞ୍ଚୁକ 5 ଦିନ ଆମକୁ ସେ ପରମିଶନ ଦଉଛନ୍ତି ଆଉ ଅନ୍ୟ ଦିନରେ ଚଲେଇ ଦଉନାହାନ୍ତି। ଆଚ୍ଛା पुलिस वाला हमको चले दो ना ओके आराम से धीरे से चढ़ो खेल चला चला कौन